हाय फ्रेंड्स, नमस्कार। केमती अच्छे समस्ते कमेंट करी कहिबे। मु भी बहुत भल अच्छे एबे, टिके मो देह भी भल हेलानी आए। आउ टिके एबे गैप रही होची वीडियो आसीबार, बहुत काम प्रेशर फ्रेंड्स, मने टाइम भी होनी। मने गोटे दिन सो मने एक्चुअली मु फील करची, मने गोटे वर्किंग लेडी सहित तो, प्लस हाउसवाइफ रो काम, इट्स टू मच। मने केबे केबे बिल्कुल ही टाइम होनी, को दिन सो करी भी निजे भी जानी पर नहीं। तो फिर भी चेष्टा तो करछी आपण मानो पई किछि भलो दिनस, किछि भलो वीडियो आनिया पई। आज भी समती गोटे बहुत इंटरेस्टिंग टॉपिक धरि के आछी। अच्छा, ढेंकानाल कोन पई फेमस कहिले, कमेंट करी कहिबे तो ढेंकानाल कोन पई फेमस। ठीक अछि, मु कहि दउछी, आपण कमेंट तो करी कहिबे। बोरा पई फेमस, ढेंकानाल बोरा ଆପଣ ସମସ୍ତେ ଶୁଣିଥିବେ। ଏଇଟା ବହୁତ ମାନେ ଗୋଟେ ନାଁ ଅଛି, ଯେମିତି ସବୁ ଜାଗାରେ ଗୋଟେ ଗୋଟେ ପ୍ରସିଦ୍ଧ ତାଙ୍କର ଫେମସ୍ ଆଇଟମ୍ ଥାଏ, ସେମିତି ଢେଙ୍କାନାଳର ଗୋଟେ ବହୁତ ଫେମସ୍ ଆଇଟମ୍ ହେଲା ବରା। ଆଚ୍ଛା, ବରା ତ ଆପଣ ସମସ୍ତେ ଖାଇଥିବେ, ଏମିତି କେଉଁ ଲୋକ ନଥିବେ ଯେ ଖାଇନଥିବ, ସମସ୍ତେ ଖାଇଥିବେ। ବଟ୍ ବରା କେବେ ନ ଛାଣିକି ଖାଇଛନ୍ତି ମୋତେ କହିଲେ? ମାନେ ବରା ଆମେ ଯେଉଁଟା ତେଲରେ ପୁରା ପକାଇବୁ, ତାକୁ ପୁରା କ୍ରିସ୍ପି ହେଇକି ମାନେ ଖାଇ, ସେଇଗୁଡ଼ା ସେଇ ଜିନିଷ ତ ଆପଣ ସମସ୍ତେ ଖାଇଥିବେ। ବଟ୍ ମୁଁ ଆଜି ଆପଣମାନଙ୍କୁ ଯେଉଁ ବରା ଦେଖାଇବି, ସେଇଟା ଆପଣ ଛାଣିବାକୁ ପଡ଼ିବନି। ତାହେଲେ କେମିତି କରିବି, ଆସନ୍ତୁ ଦେଖିବା ତାହେଲେ ଆଜିର ଭିଡ଼ିଓ, ବରା ଢେଙ୍କାନାଳ ବରା ବଟ୍ ମୋ ଷ୍ଟାଇଲରେ। ତା ଆଗରୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ, ଲାଇକ୍ କରିଦେବେ, ଶେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଛୁଇଁର ଯେଉଁ ଆଚାର ଦେଖାଇଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି, ଆପଣମାନେ ବି ଏମିତି କରି ଖାଆନ୍ତୁ। ହଁ, ବହୁତ ଜଣ ପଚାରିଲେ ଆମକୁ ଖରାରେ ଶୁଖାଇ ପାରିବୁ କି ନାହିଁ, ହଁ ଆପଣ ଶୁଖାଇ ପାରିବେ, ଖରାରେ ବି ଦେଇ ମାନେ ଟିକିଏ ରଖିପାରିବେ। ଆଉ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଯଦି ବହୁତ ଖଟା ଦରକାର ତାହେଲେ ବେଶୀ ତେନ୍ତୁଳି ଦେବେ, ଯଦି ଆପଣଙ୍କୁ ଟିକିଏ କମ୍ ଖଟା ଦରକାର ତାହେଲେ କମ୍ ତେନ୍ତୁଳି ଦେବେ, ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ, ସେଇଟା କିଛି ଏମିତି ନାହିଁ। ଯଦି ଆପଣଙ୍କୁ ମିଠା ଟୋଟାଲ ପସନ୍ଦ ହିଁ ନାହିଁ ତାହେଲେ ଆପଣ ଟୋଟାଲ ଖଟା ହିଁ ମାନେ ଟୋଟାଲ ଗୁଡ଼ ଦେବେ ହିଁ ନାହିଁ, ବଟ୍ ସେଟା ଟିକିଏ ମିଠା ଖଟା ରହିଲେ ହିଁ ଭଲ ଲାଗେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବରା ୱିଦାଉଟ୍ ଡିପ୍ ଫ୍ରାଇଙ୍ଗ ବଟ୍ ଇନ୍ ମାଇ ଷ୍ଟାଇଲ, ଲେଟ୍ସ ମୁଭ୍ ଟୁ ଆୱର୍ ଭିଡ଼ିଓ। ଫ୍ରେଣ୍ଡସ୍, ବରା ପାଇଁ ତ ବିରି ନିହାତି ଦରକାର, ସେ ପାଇଁ ଦେଖନ୍ତୁ ବିରି ନେଇଛି, ବିରିକୁ ଭଲକି ଆଗେ ପାଣିରେ ଆଗେ ତାକୁ ସୋକ୍ କରିଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଛାଡ଼ିଦେବେ। ଦେଖନ୍ତୁ ବିରିଟାକୁ ମୁଁ ଭଲରେ ପେଷ୍ଟ କରିଦେଇଛି, ଆଉ ତାକୁ ଏବେ ଭଲରେ ଟିକିଏ ଫ୍ଲଫି କରିବା ପାଇଁ ଆମେ ଟିକିଏ ଏବେ ତା ଦେହରେ ସୋଡ଼ା ଆଡ଼୍ କରିବା। ୱିଦାଉଟ୍ ସୋଡ଼ାରେ ବରାଟା ଭଲ ହେବନି, ସୋଡ଼ା ଟିକିଏ ଆମେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋଡ଼ା ବି ଆଡ଼୍ କରିଦେଇଛି, ତାକୁ ଏବେ ଭଲରେ ଏବେ ତାକୁ ଆମେ ମିକ୍ସ କରିଦେବା ସୋଡ଼ାକୁ ସେ ପେଷ୍ଟ ସହିତ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଅପମ୍ ମେକର। ଆଚ୍ଛା, ଏଇଟା ଆପଣଙ୍କୁ ଇଜିଲି ଆଭେଲେବଲ୍ ଇନ୍ ଏନି ଅନଲାଇନ୍, ନହେଲେ ଆପଣ ବାହାରେ ବି ପୁରା ଇଜିଲି ଆଭେଲେବଲ୍। ଆଉ ଆଦରେ ମୁଁ କେମିତି ବରା କରୁଛି ଆପଣମାନେ ଦେଖନ୍ତୁ, ତା ଦେହରେ ମୁଁ ଆଗେ ଅଏଲ୍ ଟିକିଏ ଗ୍ରୀସ୍ କରିଦେଇଛି, ତା ଦେହରେ ଅଏଲ୍ ବିଲକୁଲ ଲାଗେ ହିଁ ନାହିଁ, ମାନେ ଟୋଟାଲ ଲାଗେନି। ଦେଖନ୍ତୁ ମୁଁ ତା ଦେହରେ ତା'ପରେ ପେଷ୍ଟ ଗୁରା ଗୋଟେ କରି ସବୁ ମୁଁ ରଖିଦେଇଛି, ସେଇଟା ବଢ଼ିଆ ମଞ୍ଜିରୁ ପୁରା ଫୁଲିକି ପୁରା ବଡ଼ ବଡ଼ ପୁରା ହେଇଯିବ, ସବୁଆଡ଼େ ମୁଁ ଆପଣ ଏମିତି ରଖିଦେବେ, ସେ ଯେଉଁ ଗୋଲେ ଗୋଲେ କରି ଦେଖାଯାଉଛି, ଟିକିଏ ଆପଣ ଅଳ୍ପ ଦେବେ। ମୁଁ ଦେଖନ୍ତୁ ଅଲରେଡ଼ି ଗୋଟେ ସାଇଡ଼୍ ହେଇସାରିଲାଣି, ବହୁତ ଅଏଲ୍ ବହୁତ କମ୍ ଅଏଲ୍ ଆଦେ ଦରକାର। ଆଉ ଏଇଟା ଫାର୍ଷ୍ଟ ମୁଁ ଆପଣଙ୍କୁ ଦହିବରା କରିକି ଦେଖାଇବି, ତା'ପରେ ନର୍ମାଲ ତାପରେ ମୁଁ ଆପଣଙ୍କୁ ନର୍ମାଲ ବରା ବି କରିକି ଦେଖାଇବି। ତାପରେ ଦେଖନ୍ତୁ ଏଇଟା ପୁରା ଫୁଲିକି ପୁରା କେମିତି ବଡ଼ ବଡ଼ ହେଇଯାଇଛି, ତାପରେ ଦେଖନ୍ତୁ ମୁଁ ଦହିବରା ବି ଆଦରେ କେମିତି କରୁଛି। ଆପଣମାନଙ୍କୁ ମନେଥିବ ମୁଁ ଦହିବରା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ କରିକି ଦେଖାଇଥିଲି, ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ଆପଣ ଯେମିତି ଦହିବରା କରନ୍ତି। ଗୋଟେ ଜାଗାରେ ମୁଁ ପାଣି ନେଇଛି, ତା ଦେହରେ ଟିକିଏ ସ୍ଲାଇଟ୍ ଲୁଣ ମୁଁ ଆଡ଼୍ କରିଦେଇଛି, ତା'ପରେ ଗୋଟେ ଗୋଟେ ବରା ମୁଁ ତା ଦେହରେ ଏବେ ଆଡ଼୍ କରିଦେବି, ସୋ ଦ୍ୟାଟ୍ କି ସେ ବରାର ପୁରା ଲୁଣ ପାଣିଟାକୁ ପିଇଯିବ, ଖାରିଆ ଖାରିଆ ଯେଉଁ ଲାଗେ ବରାଟା ସେଟା ଲାଗିବନି, ଆଉ ପୁରା ସଫ୍ଟ ହେଇଯିବ, ଯେହେତୁ ପାଣିଟା ପିଇଲେ ମାନେ ଅଟୋମେଟିକ୍ ବରାଟା ପୁରା ସଫ୍ଟ ହିଁ ହେଇଯାଏ। ତା'ପରେ ଆମେ ତାକୁ ଦହି ପାଣିରେ ଆମେ ତାକୁ ପକାଇବା। ଦେଖନ୍ତୁ ଦହି ଯେମିତି ଆପଣଙ୍କର ହୁଏ ସେଇଭଳିଆ ଦହିରେ ଆପଣ ଏଗୁଡ଼ା ସବୁ ଗୋଟେ ଗୋଟେ ବରା ଆପଣ ଆଡ଼୍ କରିଦେବେ, ଦହି ଛୁଙ୍କ ଯେମିତି ଦିଅନ୍ତି ଆଦରେ, ଆଉ ମୁଁ ସେଇ ଭିଡ଼ିଓରେ ଦେଖାଇଛି ଫ୍ରେଣ୍ଡସ୍, ଆପଣ ସେଇ ଭିଡ଼ିଓରେ ଦେଖିପାରିବେ ମୁଁ କେମିତି ଦହି ଛୁଙ୍କ ଦେଇଛି, ଏକ୍ଜାକ୍ଟଲି ସେମ୍ ଜିନିଷ ଫ୍ରେଣ୍ଡସ୍। ଦେଖନ୍ତୁ ଏବେ ସର୍ଭ ବି କରିଦେଇଛି, କେତେ ବଢ଼ିଆ ଦେଖାହେଉଛି, କିଏ କହିପାରିବେ ବରା ବରା ସବୁ ଛଣା ହିଁ ନାହିଁ ଫ୍ରେଣ୍ଡସ୍, ମାନେ ଆପଣ ଇମାଜ ଘର ଲୋକ ତ କିଏ ବି ଜାଣିପାରିଲେନି ମୁଁ ବରା ସବୁ କିଛି ଛାଣିନଥିଲି, ସେମାନେ ଭାବୁଛନ୍ତି ମୁଁ ବରା ବରା ସବୁ ଛାଣିକି କରୁଛି। ଦେଖନ୍ତୁ କାଟିକି ବି ହଜବେଣ୍ଡ ଖାଉଛନ୍ତି, କେମିତି ଦେଖାହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ।
ତାଦେହରେ ଆଳୁଦମ ମାନେ ଆଡ଼୍ କରିଛି, ତାପରେ ଟିକେ ସେଉ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆପଣ ଯାହା ଚାହିଁଲେ ଆଡ଼୍ କରିପାରିବେ ଟପିଙ୍ଗସ୍ ଆପଣଙ୍କ ଇଚ୍ଛା ଅନୁସାରେ। ଆପଣ ଏଇ ଟାଇପ୍ର ହେଲ୍ଦି ବରା, ହେଲ୍ଦି ଦହିବରା କରିକି ନିଜେ ବି କରିକି ଖାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନର୍ମାଲ୍ ବରା କରିକି ଦେଖେଇବି ଆଳୁଦମ ସହିତ। ଦେଖନ୍ତୁ, ମୁଁ ସେଇ ଯେଉଁ ବରା ଯେଉଁ ପେଷ୍ଟଟା ବନେଇଥିଲି, ବିରି ଡାଲିର ପେଷ୍ଟଟା, ତାକୁ ମୁଁ ଅଲଗା ଅଲଗା ଆକ୍ଚୁଆଲି ଦୁଇଟା ଭାଗ କରିଦେଇଥିଲି। ତାପରେ ମୁଁ ଏ ତା ଦେହରେ ଟିକିଏ ଚାଉଳ ଗୁଣ୍ଡ ବି ମିଶେଇଥିଲି, ଇଭେନ୍ ଦହିବରାରେ ବି ଟିକିଏ ଚାଉଳ ଗୁଣ୍ଡ ମିଶେଇବେ। ତାପରେ ଦେଖନ୍ତୁ ପିଆଜ କୁ ମୁଁ ଆଡ଼୍ କରିଛି, ତାପରେ କଞ୍ଚା ଲଙ୍କା, ଯେମିତି ବରାଟା ହୁଏ ଆପଣଙ୍କୁ ଯେମିତି ଭଲ ଲାଗେ। ତାପରେ ଟିକିଏ ଲୁଣ, ଜିରା, କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ସବୁ ଜିନିଷ ଆପଣ ଆଡ଼୍ କରିକି ଯେମିତି ବରାଟା ଛଣା ହୁଏ ଏକ୍ଜାକ୍ଟଲି ସେମ୍ ଟାଇପ୍ର ହିଁ ଆପଣ ତାକୁ ଭଲରେ ତାକୁ କରିକି ତାକୁ ଭଲରେ ଆପଣ ମିକ୍ସ କରିଦେବେ। ସେଇଭଳିଆ ଟିକିଏ ସୋଡ଼ା ବି ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ସେଇ ଅପମ୍ ମେକର୍ ବସେଇକି ଆପଣ ଟିକିଏ ସ୍ଲାଇଟ୍ ଅଏଲ୍ ଚାରିଆଡ଼େ ସବୁ ଟିକିଏ ଗ୍ରୀସ୍ କରିଦେବେ ଭଲ ଭାବରେ। ଯଦି ଆପଣ ଚାହୁଁ ଗ୍ରୀସ୍ଟା ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ଯେତେବେଳେ ତ ଫାର୍ଷ୍ଟ କରେ ଟିକିଏ ଗ୍ରୀସ୍ କରିଦେବେ, ଏଇଟା ତ ନନ୍ଷ୍ଟିକ୍ ଟାଇପ୍ର ଥାଏ, ଟୋଟାଲ୍ ଅଏଲ୍ ଦରକାର ହିଁ ପଡ଼େନି। ତାପରେ ଦେଖନ୍ତୁ ମୁଁ ମାନେ ସେଇ ପେଷ୍ଟଟାକୁ ପୁରା ଚାରିଆଡ଼େ ମୁଁ ଅଳ୍ପ ଅଳ୍ପ କରି ତାକୁ ଦେଇଦେଇଛି। ଆପଣ ସେଇଟା ଦେଖିବେ, ସେଇଟା ଆଫ୍ଟର୍ ସମ୍ ଟାଇମ୍ ଏଇଟା ପୁରା ଫୁଲିଯିବ, ପୁରା ବଢ଼ିଆ ମଜା ସେଇଟା ଫୁଲିଯାଏ। ମାନେ ଯେମିତି ଆପଣ ଛାଣିଲେ ବରାଟା ଯେମିତି ଫୁଲେ, ସେଇ ଏକ୍ଜାକ୍ଟଲି ସେମ୍ ଜିନିଷ ଏଇଟା ଛାଣିଲେ, ମାନେ ନ ଛାଣିକି ବି ଏଇଟା ସେମ୍ ଜିନିଷ ଏଇଟା ଫୁଲିଯିବ। ତାପରେ ଯେହେତୁ ଏଇଟା ଟିକିଏ ମୁଁ ନର୍ମାଲ୍ ବରା କରୁଛି, ସେଥିପାଇଁ ଟିକିଏ ମୁଁ ଅଏଲ୍ ଟିକିଏ ତା ଉପରେ ଉପରେ ଆଡ଼୍ କରୁଛି, ଅଳ୍ପ ସ୍ଲାଇଟ୍, ପୁରା ସ୍ଲାଇଟ୍। ମାନେ ଭାବନ୍ତୁ ଏଇଟା କେତେ କେଉଁ ପ୍ରକାର ହେଲ୍ଦି ବି ଏଇଟା ହୋଇପାରିବ। ମାନେ ଆପଣ ଯେଉଁଟା ଛାଣିକି ଖାଉଥିଲେ ଏଇଟା ଆପଣ ବିଲକୁଲ ଛାଣିବା ଦରକାର ହିଁ ନାହିଁ, ଆପଣ ଜାଣି ବି ପାରିବେନି କି ଆପଣ ଏଇଟା ମାନେ ନ ଛାଣିକି ଏଇଟା ଖାଉଛନ୍ତି। ତାପରେ ଦେଖନ୍ତୁ ସେଇଟା ଆରାମସେ ସେଇଟା ଆପଣ ଫ୍ଲିପ୍ ବି ହୋଇଯିବ, ବହୁତ ସୁନ୍ଦର ଭାବରେ ଏଇଟା ଫ୍ଲିପ୍ ବି ହୋଇଯାଏ, ବିଲକୁଲ ଲାଗେ ହିଁ ନାହିଁ। ତା ଦେହରେ ଆପଣ ଆରାମସେ ତାକୁ ଫ୍ଲିପ୍ ମାନେ କରିପାରିବେ। ଦେଖନ୍ତୁ ଏଇଟା ସବୁ କେତେ ସୁନ୍ଦର କଲର୍ ବି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ଏତେ ସୁନ୍ଦର ବି ହୋଇଛି, ପୁରା ଗୋଟେ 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 କରିକି ପୁରା ଯେମିତି ନର୍ମାଲ୍ ବରା ଯେମିତି ହୁଏ। ଫ୍ରେଣ୍ଡସ୍, ଆଳୁଦମ ତ ଯେମିତି ଆପଣମାନେ କରନ୍ତି ସେଇ ଟାଇପ୍ର ଆଳୁ, ଏମିତି ସିଝା ଆଳୁ ମୁଁ କରିଥିଲି ବୋଲି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଦରେ ମସଲାରେ ଅଦା, ପିଆଜ, ରସୁଣ, ଧନିଆ, ଜିରା, ତେଜପତ୍ର ଏଗୁଡ଼ା ହିଁ ସବୁ ନେଇକି ତାକୁ ବାଟି ଦେଇଥିଲି। ଆପଣ ଯେଉଁ ଯେଉଁ ମସଲା ଆପଣମାନେ ଆଡ଼୍ କରନ୍ତି ସେଇ ଟାଇପ୍ରେ ଆଡ଼୍ କରିବେ। ତାପରେ ଟିକିଏ ଅଳ୍ପ ଟିକିଏ ସୋରିଷ ତେଲ ନେଇକି, ଯେହେତୁ ଏଇଟା ପୁରା ହେଲ୍ଦି ୱେରେ ମୁଁ କରୁଛି, ସେମିତି ପୁରା ଚେଷ୍ଟା କରୁଛି ଅଳ୍ପ ତେଲରେ ହିଁ କରିବା ପାଇଁ। ତାପରେ ଟିକିଏ ଲଙ୍କା ଗୁଣ୍ଡ ଆଡ଼୍ କରିକି ସବୁ ମସଲା ଗୁଡ଼ାକୁ ମୁଁ ଭଲରେ ତାକୁ କଷିକି, ଆଳୁ ଗୁଡ଼ାକୁ ବି ଭଲରେ ତାକୁ ମୁଁ କଷି ଦେଇକି ତାପରେ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ ମୁଁ କେମିତି କେଉଁ ଷ୍ଟାଇଲ୍ରେ କରିଛି, ଏଇଟା ତ ଆପଣମାନେ ବି କରୁଥିବେ, ସେପାଇଁ ମୁଁ ଆଉ ଦେଖେଇଲିନି। ଆଉ ମୁଁ ସେଇ ମୋ ରାକ୍ଷୀ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଭଲରେ ବି ଦେଖେଇଛି ମୁଁ କେମିତି ଆଳୁ କଷା କରିଥିଲି, ଆଳୁ ଦହିବରା କେମିତି କରିଥିଲି। ବଟ୍ ଏଇ ଦହିବରାଟା ଫ୍ରେଣ୍ଡସ୍ ଆପଣ ନିଶ୍ଚିତ କରିକି ଖାଇବେ, ଏତେ ହେଲ୍ଦି ବରା, ଆଉ ଆପଣ ବିଲକୁଲ ଅଏଲ୍ ଦରକାର ବି ପଡ଼ିବନି, ମାନେ ୱିଦାଉଟ୍ ଅଏଲ୍ରେ ବି ଏଇଟା ହେଇଯିବ। ମାନେ ମୁଁ ତ ଆପଣମାନଙ୍କୁ ଟିକିଏ ଅଏଲ୍ କରିକି ଦେଖେଇଲି, ମୁଁ ପରେ ଯେତେବେଳେ କଲି ଏଇଟା ୱିଦାଉଟ୍ ଅଏଲ୍ରେ ବି ମୁଁ କରିଥିଲି। ତାପରେ ଦେଖନ୍ତୁ ଅଲମୋଷ୍ଟ ଆଳୁ ଆଳୁଦମ ବି ହୋଇସାରିଲାଣି, ଚାଲନ୍ତୁ ଏବେ ସର୍ଭ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ ଅଲରେଡ଼ି ରେଡ଼ି, ସେ ବରା ଗୁରା କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କିଏ କହିପାରିବେ ଏଇଟା ସବୁ ଛଣା ହିଁନି? ଆପଣ ଦେଖିଲେ କିଏ ବି କହିପାରିବେନି କି କେମିତି, କିଏ ଖାଇଲେ ବି କିଏ କହିପାରିବେନି। ଆପଣ ଯେଉଁମାନେ ସବୁ ଖାଇ ମାନେ ଖାଇବେ ବି କିଏ ବି କହିପାରିବେ, ଏମିତି କରିକି ଆପଣ ଖାଆନ୍ତୁ ଫ୍ରେଣ୍ଡସ୍। ତା ସହିତ ଆଳୁ କଷା ବି ବନାନ୍ତୁ କି ଆଳୁଦମ, ଆଉ ଢେଙ୍କାନାଳ ଲୋକ ହିଁ ଯା କହିପାରିବେ କି ଏଇଟା କେତେ ଟେଷ୍ଟ ଲାଗେ ଏଇ ଆଇଟମ୍ଟା। ଏଇ ଭିଡ଼ିଓଟା ମୁଁ ଭିଡ଼ିଓ ଢେଙ୍କାନାଳ ଲୋକମାନଙ୍କୁ ହିଁ ଡେଡିକେଟ୍ କରିବାକୁ ଚାହିଁବି, ଆଉ ଢେଙ୍କାନାଳ ଲୋକମାନଙ୍କୁ ଏଇ ଜିନିଷଟା ବହୁତ ପସନ୍ଦ, ବରା ଆଉ ଆଳୁ କଷା। ତାଙ୍କୁ ହିଁ ଆପଣ ପଚାରି ସେମାନଙ୍କୁ ପଚାରିବେ ତାଙ୍କୁ କେତେ ପସନ୍ଦ ଏଇଟା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଢେଙ୍କାନାଳ ଆସିବା କିଛି ଦରକାର ନାହିଁ, ଆପଣ ଆରାମସେ ନିଜେ ଘରେ ଏଇଭଳିଆ ବନେଇକି ଆପଣ ଢେଙ୍କାନାଳ ବରା ବି ଏନ୍ଜୟ କରିପାରିବେ। ଆପଣ ଆରାମସେ ଘରେ ବସିକି ଏଇ ଜିନିଷଟା ଏନ୍ଜୟ କରିପାରିବେ। ଦେଖନ୍ତୁ ଏଇଟା ତ ଦହିବରା ଯେଉଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇଲି। ହଉ ଫ୍ରେଣ୍ଡସ୍, ରହିଲି, ଭାବୁଛି ଆଜିର ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଗୋଟେ ହେଲା ହେଲ୍ଦି ୱେରେ ଦହିବରା, ଆଉ ଗୋଟେ ହେଲା ନର୍ମାଲ୍ ବରା ମୋ ଷ୍ଟାଇଲ୍ରେ, କେମିତି ଲାଗିଲା ନିଶ୍ଚିତ ଭିଡ଼ିଓରେ କମେଣ୍ଟ କରିବେ।